सोला जाई आलू तरकारी करवा आज सोला जाई 1 घंटा बतुराई देवे ताको भलसे धोईदेवे तापाई କିଛି ଆଳୁ କାଟିଛି ପିଆଜ କାଟିଛି ଟମାଟର ଅଦା ରସୁଣ ତା ଦେହରେ ଗ୍ରାଇଣ୍ଡର ଜାରରେ ଜିରା ଗୋଟେ ଲଙ୍କା ଦୁଇଟା କାଜୁ ପକାଇ ଦେଇଛି ଆକୁ ଆମେ ମସଲା ଆଗେ ବାଟିଦେବା ମସଲା ବାଟି ସାରିଲା ପରେ ତାପରେ ସେଇ କପରେ ଆମେ ସୋଲା ଯାଇକି ଦେଇକି ଟିକେ ଖଦଖଦଡ଼ିଆ ରଖିକି ତାକୁ ଟିକେ ବାଟିଦେବା ଅଳ୍ପ ଟିକେ ପାଣି ଦେବା ତାକୁ ବାଟିଦେବା ବାଟି ଦେଇକି ଅଳ୍ପ ଟିକେ ଖଦଡ଼ା ଥିବ ସେମିତି ତାକୁ କାଢ଼ିଦେବା କାଢ଼ିଦେଇ ତା ଦେହରେ କିଛି ପିଆଜ ଆଉ ବାଟିକି ରଖିଥିବା ଅଦା ରସୁଣ ଲଙ୍କାର ପେଷ୍ଟ ଆଉ କିଛି ହଳଦୀ ଗୁଣ୍ଡ ଜିରା ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ଆମେ କଢ଼ିରେ ତେଲ ଦେଇକି ଛୋଟ ଛୋଟ ଗୁଳା କରି ତାକୁ ଆମେ ଏମିତି ଛାଣି ନେବା ଆ ପାଇଁ ବେଶୀ ତେଲ ୟୁଜ୍ ଦରକାର ନାହିଁ ଅଳ୍ପ ତେଲରେ ହିଁ ହେଇଯିବ ତ ଆମେ ସେଇ କଢ଼ିରେ ତରକାରୀ କରିବା ସେଥିପାଇଁ ଅଳ୍ପ ତେଲ ଦେଇକି ସେଥିରେ ଆମେ ପକୋଡ଼ିକି ଆମେ ଛାଣିଦେବା ପକୋଡ଼ି ଗୋଟେ ସାଇଡ଼ ହେଇଗଲା ପରେ ତାର ଆଉ ଗୋଟେ ସାଇଡ଼କି ଓଲଟେଇ ଦେବା ଇଏ ବି ପକୋଡ଼ି ବି ଭାଙ୍ଗିବନି କି କୌଣସି କିଛି ଖରାପ ହେବନି ଭଲସେ ପକୋଡ଼ି ଗୋଟେ ଗୋଟେ ହେଇ ଭାଜିବ ଏ ଟିକେ ବ୍ରାଉନ୍ କଲର୍ ହେଇଗଲେ ତାକୁ ସେଇଠୁ ଆମେ କାଢ଼ିଦେବା ଆଉ ଥରେ ଏମିତି ପକୋଡ଼ି କିଛି ପକାଇଦେବା ହେଇଗଲା ପରେ ତାକୁ ଆମେ କାଢ଼ିଦେବା ସେଇ କଢ଼ିରେ ଆମେ ଆଳୁକୁ ଭାଜିଦେବା ଆଳୁ ଭଲସେ ଭାଜିଦେଲେ ଆଳୁ କାଢ଼ି ସାରିଲା ପରେ ସେଥିରେ ଆମେ ଫୁଟଣ ଜିରା ତେଜପତ୍ର ଲଙ୍କା ଫୁଟେଇକି ତା ଦେହରେ ପିଆଜ ପକାଇଦେବା ପିଆଜ ଅଦା ହେଇଗଲେ ତା ଦେହରେ କିଛି ଟମାଟୋ ଦେଇଦେବା ଟମାଟୋ ହେଇଗଲେ ତା ଦେହରେ କିଛି କଲର୍ ପାଉଡ଼ର ଦେଇଦେବା ଲଙ୍କାଗୁଣ୍ଡ ତାପରେ ତା ଦେହରେ ମସଲା ଦେଇଦେବା ବାଟିକି ରଖିଦେବା ଅଦା ରସୁଣ ପେଷ୍ଟ ଦେଇଦେବା ତା ଦେହରେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିଛେ ଆମେ ହଳଦୀ ଗୁଣ୍ଡ ଲୁଣ ମେଥି ପତ୍ର ଆଉ କିଛି କରି ପାଉଡ଼ର ଗରମ ଡାଲଚିନି ଗୁଣ୍ଡ ଟିକେ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା ତା ଦେହରେ ପୁଣି ସେ ଭଲସେ ମସଲା କଷିଗଲା ପରେ ତା ଦେହରେ ଆଳୁ ପକାଇଦେବା ଆଳୁ ଟିକେ କଷିଦେଲା ପରେ ତା ଦେହରେ ପାଣି ଦେଇକି ତାକୁ ଫୁଟାଇଦେବା ସେ ଟିକେ ଆଳୁ ଟିକେ ସିଝିଗଲେ ତାପରେ ପକୋଡ଼ି ପକାଇଦେବା ପକୋଡ଼ି ପକାଇ ସାରିଲା ପରେ ଅଳ୍ପ 1-2 ମିନିଟ୍ ଭିତରେ ସେ ଟିକେ ଭଲସେ ଫୁଟିଗଲେ ତାକୁ ଆମେ ତଳକୁ ଓହ୍ଲାଇଦେବା ଓହ୍ଲାଇ ସାରିଲା ପରେ ତାପରେ କିଛି ଗରମ ମସଲା ଦେଇ ଦେଲେ ତାପରେ ଭଲ ଟେଷ୍ଟ ଲାଗେ ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ସେୟାର